ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ଆପଣମାନେ ଦେଖୁଛନ୍ତି ପତ୍ରକଣା ଟିଭି ୟୁଟ୍ୟୁବ ଚ୍ୟାନେଲ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଚଳଚଞ୍ଚଳ ହୋଇ ଉଠିଛି ଓଡ଼ିଆ ଯାତ୍ରା ଦୁନିଆ। ସମସ୍ତ ଯାତ୍ରା ଅନୁଷ୍ଠାନ ନିଜ ନିଜର ପ୍ରସ୍ତୁତି ପର୍ବରେ ଆଗେଇ ଚାଲିଛନ୍ତି। କେତେଗୋଟି ଯାତ୍ରା ଅନୁଷ୍ଠାନ ସେମାନଙ୍କର ଆଖଡ଼ା ପୂଜା ଶେଷ କରି ନାଟକର ଅଭ୍ୟାସ ପର୍ବ ମଧ୍ୟ ଆରମ୍ଭ କରିସାରିଲେଣି। ଆଉ କେତେଗୋଟି ଯାତ୍ରା ଅନୁଷ୍ଠାନ ସେମାନଙ୍କର ଆଖଡ଼ା ପୂଜା କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଏବେ ଏଥିମଧ୍ୟରେ ଆସନ୍ତୁ ଜାଣିବା ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟ ଏବଂ ଯାତ୍ରା ସେନ୍ସା ରାଜଧାନୀ ଅପେରାର ଆଖଡ଼ା ପୂଜା କେବେ ହେବ। ତେବେ ତା ପୂର୍ବରୁ ଆପଣମାନେ ଗୋଟେ ଛୋଟିଆ ନିବେଦନ, ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ତେବେ ଆସନ୍ତୁ ନଜର ପକାଇବା ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟ ଏବଂ ରାଜଧାନୀ ଅପେରାର ଆଖଡ଼ା ପୂଜା ଖବର ଉପରେ। ଦର୍ଶକ ବନ୍ଧୁ, ପବିତ୍ର କୁମାର ପାତ୍ରଙ୍କ ପ୍ରଯୋଜିତ ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟ ଏବଂ ଯାତ୍ରା ସେନ୍ସା ରାଜଧାନୀ ଅପେରାର ଆଖଡ଼ା ପୂଜା ଆସନ୍ତାକାଲି, ଅର୍ଥାତ୍ 27/6/2022 ସୋମବାର ଦିନ ଅନୁଷ୍ଠିତ ହେବାକୁ ଯାଉଅଛି। ସ୍ଥାନ ନନ୍ଦନକାନନ ରିସୋର୍ଟ, ରଘୁନାଥପୁର, ନନ୍ଦନକାନନ, ଭୁବନେଶ୍ୱର। ହଁ ଦର୍ଶକ ବନ୍ଧୁ, ଆସନ୍ତାକାଲି ଅର୍ଥାତ୍ 27/6/2022 ସୋମବାର ଦିନ ପାର୍ବତୀ ଗଣନାଟ୍ୟ ଏବଂ ରାଜଧାନୀ ଅପେରାର ଆଖଡ଼ା ପୂଜା ଅନୁଷ୍ଠିତ ହେବାକୁ ଯାଉଅଛି। ଏହାପରେ ଦୁଇ ଅନୁଷ୍ଠାନ ସେମାନଙ୍କର ନାଟକର ଅଭ୍ୟାସ ପର୍ବ ଆରମ୍ଭ କରିକି ଯାତ୍ରା ମଇଦାନକୁ ଓହ୍ଲାଇବା ପାଇଁ ସଜବାଜ ହେବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଲେ ପାର୍ବତୀ ଗଣନାଟ୍ୟ ଏବଂ ରାଜଧାନୀ ଅପେରାର ଆଖଡ଼ା ପୂଜା କେବେ ହେବ। ଆଶା କରୁଛି ସୂଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ସୂଚନାଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବଟନ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।